ହୁଁ। ତମେ କୋଉଠି ହାତ ମାରିଛ? ଏମିତି ଗପୁଛ। ଉଁ। ଆମର କୋଉଠା ତ ଆଉ ତ ଗୋଟେ ଜାଗା ଅଛି ହାତ ମାରିବ କଣ କୋଉଠି ହାତ ମାରିବ। ତମେ ରାତିରେ କଣ ପିନ୍ଧିକି ଶୋଇଛ? ଏଠି ପ୍ୟାଣ୍ଟ ଖାଲି ପ୍ୟାଣ୍ଟ ଆଉ ଟି ସାର୍ଟ ଗୋଟେ। କଣ ନାଇଟ୍? କଣ? ଗାମୁଚା ନା ନାଇଟ୍ ପ୍ୟାଣ୍ଟ ନା ହାଫ୍ ଗାମୁଛା ପ୍ୟାଣ୍ଟ? ପିନ୍ଧିକି ଶୋଇବୁ ଗାମୁଛା ପିନ୍ଧିକି ଶୋଇଲେ ଛୋଟ ମକରରେ ଛିଡା ହେଇଯାଉଛି। ହୁଁ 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 ହୁଁ। ଗୋଟେ କାମ କରୁନ ଗାମୁଛା ପିନ୍ଧିକି ଶୋଉନ। ସେତେବେଳେ ଶୋଇବି ଯେତେବେଳେ ତମ ପାଖରେ ଥିବ ସେତେବେଳେ। ଓହୋ। ଏଥର ମୁଁ ସବୁଦିନ ତମ ରାତିରେ କରିବି ସବୁଦିନ। ହୁଁ। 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 ତମେ କହିଲନି ବହୁତ କୁଣ୍ଡେଇ ଶୋଇବ ମୁଁ ସେମିତି। ହୁଁ। ଆଚ୍ଛା ତମକୁ କେମିତି କରିବାକୁ ଭଲ ଲାଗେ କହିଲ? ହଁ ବହୁତ ଭଲ ଲାଗେ। ତଥାପି? ତଥାପି ଟିକେ ଟିକେ ଭଲ ଲାଗେ ଏତେ ଟା ଭଲ ଲାଗେନା। ମାନେ କେମିତି କରିବାକୁ ଭଲ ଲାଗେ? କେମିତି କରିବାକୁ ଭଲ ଲାଗେ? ହୁଁ। କଣ ମୁଁ କଣ ଗାଈ ନା କଣ ଯେ? ସେଇଥିପାଇଁ ତ କହୁଛି ନା। ମତେ କହିଲ କଣ କେମିତି କରିବାକୁ ଭଲ ଲାଗେ? କେମିତି କରିବ ମାନେ କଣ ଅଛି? ମୁଁ ତ ଶୋଇଛି ନା ମୋ ଉପରେ ଆସିକି ତ ତମେ କରିବ ନା। ନାଇଁ ଅଲଗା ଅଲଗା ପୋଜିସନ ଅଛି ନା ସେଥିପାଇଁ କହୁଛି। ଓହୋ ତମେ ତମ ଅଲଗା ଅଲଗା ପରିସନ ରେ କରିବ କହୁଛ। ହୁଁ। ହଉ ଠିକ ଅଛି କିଛି କଥା ନାଇଁ। ହୁଁ ତମ ଫେବରେଟ ପୋଜିସନ ଟା କୋଉଟା? ମତେ କିଛି ବି ଭଲ ଲାଗେନା ମତେ ଯେମିତି ଇଚ୍ଛା ସେମିତି କରିବ କର। ତଥାପି ତ କିଛି ତ ଗୋଟେ ଥିବ ନା କେମିତି କଲେ ମତେ ଟିକେ ଶାନ୍ତି ଲାଗିବ। ମୁଁ ଶୋଇବି ମୋ ଉପରେ ଆସିକି କରିବ ମୁଁ ଭଲ ଲାଗିବ ହେଲା। ଓହୋ। ମତେ ଛିଡା ହେଇକି କରିବାକୁ ଭଲ ଲାଗେ। ହାଁ। ସ୍ୱପ୍ନ ଅଛି। ଛିଡା ହେଇକି କରେ କେମିତି କହିଲ ଯେମିତି କେମିତି ଯୋଉ ମାନେ ଯୋଉ କିସ୍ କଲାବେଳେ ହୁଁ ହେଲା ତ ପଛକୁ ଧରିକିରି ହେଲା ହୁଁ ପଛକୁ ଧରିକି ସେତେବେଳେ ଯୋଉ ଚାପିବନି କି ପଛଟାକୁ ଆଣିକି ଆଗରେ ହୁଁ ସେମିତି। ହୁଁ। ସେମିତିଆ ଗୋଟେ ଗୋଡ ଟେକିକି। ହୁଁ। ସେମିତି ଆଉ। ଭଲ। ଭାବୁଥିବୁ କଣ କଣ କହୁଛି ମତେ ଆସିବ। ମାନେ? ତମେ ଭାବୁଥିବ କଣ କଣ କହୁଛି ମତେ ଆଜି। କଣ କଣ କହିଲ କିଛି କହିଲନି ତ। କିଛି ବି ତ ତମେ କହିନ ମତେ। ହ୍ୟାଲୋ। ହୁଁ। କଣ ଚୁପଚାପ? ଜାଣିଛି ତମର ସେଠି କଣ ହଉଛି। ଏଇନେ କଣ ଯଦି ତମେ ପାଇଥାନ୍ତ କଣ ଗୋଟେ କହିଥାନ୍ତ ମାନେ ବହୁତ କିଛି କରିଥାନ୍ତ। ବହୁତ କିଛି ନୁହଁ ବହୁତ ଥର କରିଥାନ୍ତି। ହଁ। ମୁଁ ସବୁ ବୁଝିପାରୁଛି ଜାଣିପାରୁଛି। ହେଲେ ମୁଁ ହଟ୍ ହଟ୍ କଥା କିଛି କହୁନି। କହୁନ। ଆଉ ମତେ କହିବାକୁ ଭଲ ଲାଗୁନାହିଁ। କହୁନ କହିଲେ ତମକୁ ଟିକେ ବାଧିବ ନା। ହଁ। ଆଉ ବାହାରିଲେ ଆଉ ଫିଲ୍ ଆସିବନି କହିବିନି ଶୋଇପଡିବ। ତମର ଶୋଇପଡିବ। ହୁଁ। କହ ହଁ। ହୁଁ। କାଲି ମୁଁ କହୁଛି ତମେ ଶୁଣୁଛ ହୁଁ ହୁଁ ମାରୁଛ। ମୁଁ କେତେବେଳେ ହୁଁ ମାରିଲି ନା ମୁଁ ବି ତ କଥା ହଉଛି ନା। କଥା ହେଲେ କଣ ଅଛି ତମେ ଖାଲି ତାଳରେ ତାଳ ମିଶଉଛ ଖାଲି ହୁଁ ହୁଁ ହଉଛ। ଜଣେ ଜଣଙ୍କୁ ଏମିତି ମୁଁ କଲାବେଳେ ତମେ ମତେ ସେମିତି ଏକ୍ସାଇଟେଡ ହେଇ କରିବ ସେମିତି ଗୋଟେ କଣ କରିବା ମଜା। ଓହୋ ତମେ ମତେ କରିବ ମୁଁ ତମକୁ କହିବି କଣ କହିବି? ହଁ କର ଚୋରି କର ଚୋରି କର ଏମିତି କହିବ। ହଁ ତାପରେ କଣ ତାପରେ? ତମେ ପୁରା କାନ୍ଦି କାନ୍ଦିକି ପାଗଳ ହେଇ